Hi everyone, welcome and welcome back to my YouTube channel RS Video ଷ୍ଟଡ଼ିକୁ। ଆଜିର ଭିଡ଼ିଓରେ ଆମେ ସ୍ୱର୍ଗାରୋହଣ ପର୍ବର ମୂଳ ପାଠ ଆଲୋଚନା କରିବା। ଆଦିକବି ଶାରଳା ଦାସଙ୍କର ଏହାର ଆମେ ପ୍ରଜାଙ୍କଠାରୁ ଯୁଧିଷ୍ଠିରଙ୍କ ବିଦାୟ, ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା, ସୁବର୍ଣ୍ଣଚୁଡ଼ି ଓ କଳିଯୁଗ ବିବରଣ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏଥୁ ଅନାନ୍ତରେ ବୈବସ୍ୱତ ମନୁରାଜା ଅଗସ୍ତ୍ୟ ମୁନିଙ୍କ ଚରଣେ କଲେକ ଦିବ୍ୟ ପୂଜା। ଏଥୁର ଅର୍ଥ ହେଉଛି ଏହିଠାରୁ, ମନୁର ଅର୍ଥ ହେଉଛି ବୈବସ୍ୱତ ମନୁ। ଅଶ୍ୱମେଧ ଯାଗ କୃଷ୍ଣ ସ୍ୱର୍ଗାରୋହଣ ଉତ୍ତାରଣ କଥା କହିବା ଋଷି ମୋତେ ପାଣ୍ଡବଙ୍କ ବ୍ୟବସ୍ଥା। ଅଗସ୍ତ୍ୟ ବୋଇଲେ ହୋ ସାବଧାନେ ଶୁଣ, ମହାଭାରତ ଅନ୍ତେ ଯେ ସ୍ୱର୍ଗ ଆରୋହଣ। କଥୟନ୍ତି ମହାମତା ଅଗସ୍ତ୍ୟ ପୁରାଣ ବ୍ରହ୍ମ ଋଷି, କଳିଯୁଗ ପ୍ରବେଶ ଯେ ହୋଇଲାକ ଆସି। ଅନୀତି ଗତି ଲୋକେ କହିଲେ ଗରୁହଂସୀ, କଳିଯୁଗ ସିଦ୍ଧ ଯେ ଅଭୟେ ସୋମବଂଶୀ। ଦ୍ୱିଜଧନ ମାରି ରାଜ୍ୟ କଲେ କଳିଯୁଗ ମଧ୍ୟେ, 800 ବରଷ ହେଲା ଏଣେ କୃଷ୍ଣ ଗଲେ ବୋଧେ। କୃଷ୍ଣ ଗଲା ଉତ୍ତାରେ ବରଷ 102, ରାଜ୍ୟ କରୁଛନ୍ତି ଯେ ପାଣ୍ଡବ ପାଞ୍ଚ ଭାଇ। ଏଠାରେ ଯେଉଁଗୁଡ଼ା ସବୁ ଏଠି ସବୁ ନମ୍ବର ଦିଆଯାଇଛି ଯେଉଁଗୁଡ଼ାର, ଏଠି ତାର ଅର୍ଥ ଦିଆଯାଇଛି, ଆପଣମାନେ ପଢ଼ିପାରିବେ ଏଠି। ଏ କ୍ଷେତ୍ର ମହାଭାରତ ରାଜ୍ୟର ସମ୍ପଦ, କେଶନେଖ ଯୁଧିଷ୍ଠିର କଲେ ନବସଦ। କହ ମହାମୁନି ମୋତେ ସ୍ୱର୍ଗ ଆରୋହଣ ବାଣୀ, ଅଗସ୍ତ୍ୟ ବୋଇଲେ ଶୁଣ ନୃପମଣି। ରାତ୍ର ପ୍ରଭାତେଣ ଆସ୍ଥାନେ ବିଜୟ ଦଣ୍ଡଧାରୀ, ଯୁଧିଷ୍ଠି ଦେବେ ସକଳ ଜନନ୍ତ ହକାରି। ପାତ୍ରମନ୍ତ୍ରୀ ଅମନାତ୍ୟ ସୈନ୍ୟ ପୁରୋହିତ, ରାଇଣ ବଚନ ଯେ ବୋଲନ୍ତି ଧର୍ମସୁତ। ବାବୁ ତୁମ୍ଭେ ସକଳ ଜନେ ଶୁଣିବା ମୋର ବାଣୀ, ଆମ୍ଭଙ୍କୁ ସଖା ଥିଲେ ଦେବ ଚକ୍ରପାଣି। କୃଷ୍ଣର ଅଭାବେ ଆମ୍ଭର କିସ ରାଜ୍ୟ, କହଇ ତୁମ୍ଭନ୍ତା ଯେବେ ଆମ୍ଭର ପୂର୍ବ କାର୍ଯ୍ୟ। ଯେତେକ ଦୋଷ ତୁମ୍ଭନ୍ତା ଅଛଇ ମୁଁ କରି, କ୍ଷମା କରିବାର ଏବେ ସେ ଦୋଷ ମୋହରି। ମୋହର ଅପମାନ ପାଇଲ ବହୁତ, ଏ ଦୋଷ ମୋହର କ୍ଷମା କରିବା ସମସ୍ତ। ସମସ୍ତ ଦୋଷ ମୋର କରିବା ଉପେକ୍ଷା, କିଞ୍ଚିତ ପୁଣ୍ୟେ ମୋର ବହୁତ ଧର୍ମବାଞ୍ଛା। ମହତ୍ତ୍ୱ ପ୍ରାଣୀମାନେ ମନ ଘେନନ୍ତି ଦୋଷ, କିଞ୍ଚିତ ଲୋକେ ଯେ ବୁଝନ୍ତି ବିଶେଷ। ମୋତେ ଆଜହୁଁ ତୁମ୍ଭେ ଉପେକ୍ଷା କରିବ, ପରୀକ୍ଷ ଅନୁମତେ ସକଳେ ରହିବ।